ଏଣ୍ଟାୟାର ହିମାଳୟ ହେଉଛି ଗୋଟିଏ ଟେକ୍ଟୋନିକ ବାଉଣ୍ଡରୀ। ହିମାଳୟଟା ଗୋଟେ ଆମେ ଆମ ଭାଷାରେ ଜିଓଲୋଜିକାଲ କହୁ ରିସେଣ୍ଟ ବେଲ୍ଟ, ହିମାଳୟ ବେଲ୍ଟ। ଏହାର ଆକ୍ଚୁଆଲି ଇତିହାସ ଏଇଟା ପୂର୍ବରୁ ଗୋଟିଏ ତେଥିସ ସାଗର ବୋଲି ଥିଲା। ତେଥିସ ସାଗରଟା ଗ୍ରାଜୁଆଲି ନର୍ଦର୍ନ ମୁଭମେଣ୍ଟ ଅଫ୍ ଇଣ୍ଡିଆନ ପ୍ଲେଟ୍ ଆଣ୍ଡ ଦାଟ୍ କୋଲାଇଡେଡ୍ ୱିଥ୍ ୟୁରେସିଆନ ପ୍ଲେଟ୍ ଯେଉଁ ନର୍ଥରେ ଅଛି, ସେ ଯେଉଁ କଲିଜନ୍ ଫଳରେ ଅଲଟିମେଟଲି ଏ ପାହାଡ଼ଟି ବହୁତ ମାନେ ଏ ହିମାଳୟ ପର୍ବତ ଗଠିତ ହେଇଛି 60-30 million ବର୍ଷ ପୂର୍ବେ। ନେପାଳ ଏକଦମ ମଝିରେ ହିଁ ଅଛି ଏଇ ହିମାଳୟ ବେଲ୍ଟର। ହିମାଳୟରେ ଆମର ଉତ୍ତରପ୍ରଦେଶ ବିହାରର ନର୍ଥକୁ ନେପାଳ ଅବସ୍ଥିତ, ଆଉ ନେପାଳ ମଧ୍ୟ ଦେଇକି 3-3 ବିରାଟ ଥ୍ରଷ୍ଟ ଆମେ କହୁ ବା ଫଲ୍ଟ ଯଦି କହିବେ ସ୍ତରଚ୍ୟୁତି, ଯେଉଁ ବିରାଟ ବିରାଟ ସ୍ତରଚ୍ୟୁତି ହୁଏ ସେଟାକୁ ବଡ଼ ବଡ଼ ଥ୍ରଷ୍ଟ ଆକାରରେ ଗଣାଯାଏ, ଯିଏକି ଲମ୍ବାରେ ପୁରା ହିମାଳୟ ସାରା ଅଛି। ସେଟା ଏକଦମ ସାଉଥରୁ ଦେଖିବେ ଯଦି ସେଟା କୁହାଯାଏ ମେନ୍ ବାଉଣ୍ଡ୍ରୀ ଫ୍ରଣ୍ଟାଲ ୱେଟ୍, ଫ୍ରଣ୍ଟାଲ ଥ୍ରଷ୍ଟ ବା ଫ୍ରଣ୍ଟାଲ ଥ୍ରଷ୍ଟ ଏକଦମ ଆପଣଙ୍କ ପ୍ଲେନ୍ ଲେବୁଲରୁ ପାହାଡ଼ ଯେତେବେଳେ ଆରମ୍ଭ ହେଉଛି ସେଇଠି ଫ୍ରଣ୍ଟାଲ ଥ୍ରଷ୍ଟ ଅଛି। ସେଟା ଭେରି ଆକ୍ଟିଭ, ମାନେ ଆକ୍ଟିଭ ମାନେ ଆପଣ କହିବେନି ଯେ ସାଙ୍ଗେ ସାଙ୍ଗେ କେତେ ଫୁଟ ତଳ ଉପର ହେଉଛି, ଭେରି ମାଇନ୍ୟୁଟ୍ ସ୍କେଲରେ ଆକ୍ଟିଭ ହୋଇଥାଏ। ତାର ଆଉ ନର୍ଥକୁ ରହିଛି ସେଟା ହେଉଛି ଏମ୍ବିଟି ବା ମେନ୍ ବାଉଣ୍ଡରୀ ଥ୍ରଷ୍ଟ। ତାର ଆଗକୁ ନର୍ଥକୁ ରହିଛି ସେଣ୍ଟ୍ରାଲ ଏମ୍ସିଟି ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ। ତ ଏଇଭଳିଆ ଯେଉଁ ବିରାଟ ବିରାଟ ଥ୍ରଷ୍ଟର ପ୍ରଭାବରେ ଏ ହିମାଳୟ ପାର୍ବତୀଟି ଆସ୍ତେ ଆସ୍ତେ ବଢି ବଢିକି ହେଇଛି, ତେଣୁ ତାର ପ୍ରଭାବ ଡେଫିନେଟଲି ସବୁବେଳେ ଆମର ରହିଛି। ଏଇଟା ଏକଦମ ଆକ୍ଟିଭ ଜୋନ୍। ଆଉ ନେପାଳ ହଉ ବା ସେକଡ଼ରେ ସିକିମ ହଉ ଅରୁଣାଚଳ ହଉ ଏସବୁ ଜାଗାରେ ପ୍ରାୟ ଟ୍ରେମର ଏକଦମ ମାଇଲ୍ଡ ଟ୍ରେମର ସବୁଦିନେ ହୁଏ, କିନ୍ତୁ ଯେତେବେଳେ ଟ୍ରେମରଟି ଅଧିକା ବଢ଼ିଯାଏ ବିକଜ୍ ଅଫ୍ ଲାର୍ଜ ସ୍କେଲ ଲାର୍ଜର ଫଲ୍ଟ ମୁଭମେଣ୍ଟ ଯୋଗୁଁ ସେତେବେଳେ ଏଇଟା ଭୂମିକମ୍ପ ଆକାରରେ ସାସାଙ୍ଘାତିକ ଭୂମିକମ୍ପ ଆକାରରେ ଆମେ ଫିଲ୍ କରୁ, ଯେତେବେଳେ ଲୋକ ମରନ୍ତି ବା ଘର ଦ୍ୱାର ଡ୍ୟାମେଜ୍ ହୁଏ। ତେବେ 1934 ତ 10,000-11,000 ଲୋକ ମରିଯାଇଥିଲେ, 1988 ମରିଥିଲେ, 2015 9,000+ ଲୋକ ମରିଯାଇଥିଲେ ନିୟର କାଠମାଣ୍ଡୁ। ଆଉ ଏଥର ଯୋଉ ହେଇଛି ଏଇଟା ହେଉଛି 6.4 ମ୍ୟାଗ୍ନିଚ୍ୟୁଡ଼ର ଆମର IMD କହୁଛି ତାର ମ୍ୟାଗ୍ନିଚ୍ୟୁଡ଼। ଆର ଏଇଟା ବହୁତ 6.4 ବହୁତ ହାଇ ଧରଣର, କାରଣ ଡେପ୍ଥ ହେଉଛି ମାତ୍ର 10 କିଲୋମିଟର ଡେପ୍ଥ ଏପିସେଣ୍ଟର ଅଛି। ଆଉ ଏହାଦ୍ୱାରା ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଜାଣିଛନ୍ତି ଜନମାନସଙ୍କର ମାନେ କ୍ଷତି ହେଇଛି, ଡେଥ୍ କୁହାଯାଉଛି 130-150 ଏମିତି କୁହାଯାଉଛି ବର୍ତ୍ତମାନ ସୁଦ୍ଧା, ବଟ୍ ଇଟ୍ ଜଷ୍ଟ ନାଉ ରିପୋର୍ଟେଡ୍। ଆଉ ଆର୍ କେତେ ମାତ୍ରାରେ ବଢ଼ିଯିବ ସେମାନେ ତେବେ କୁହାଯାଏ ଯେତେବେଳେ ଭୂମିକମ୍ପ ଆସିଥାଏ ତାପରେ ଆଫ୍ଟର ସକ୍ ରହିଥାଏ, ତାଦ୍ୱାରା କେତେ ପ୍ରଭାବ ପଡ଼ିବ ନେପାଳ ଉପରେ ବର୍ତ୍ତମାନର ଯାହା ସ୍ଥିତି ରହିଛି ନେପାଳ ଉପରେ? ନେପାଳ ତ ଅଲରେଡି ଆଫେକ୍ଟେଡ୍ ବର୍ତ୍ତମାନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।